ଆପଣମାନେ ବି ମୋ ପୁଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଆଜି ତା'ର ବର୍ଥଡ଼େ। ଆପଣମାନେ ଭାବୁଛନ୍ତି ନା ଏ କିଛି ଦିନ ଆଗରୁ ବର୍ଥଡ଼େ ଥିଲା ପୁଣି କ'ଣ, ଆରେ ସେଇଟା ଡେଟ୍ ହିସାବରେ ଥିଲା, ଏଇଟା ନକ୍ଷତ୍ର ହିସାବରେ। ତ ଆମେ ଆଜି ସେଥିପାଇଁ ସକାଳେ ମନ୍ଦିର ଯାଇଥିଲୁ, ଏଇ ମନ୍ଦିର ଗୋଟେ ନୂଆ ମନ୍ଦିରଟେ ଯାଇଥିଲୁ, ବହୁତ ସୁନ୍ଦର ଲୋକେସନ୍ରେ ଥିଲା, ବହୁତ ଭଲ ବି ଲାଗିଲା। ତ ଏବେ ଦେଖନ୍ତୁ ମୋ ପୁଅକୁ ତା ଦିଦିକୁ ମାରିକି ରଗେଇ ଦେଉଛୁ, ପୁଣି ବୁଝାଉଛୁ। ତ ବର୍ଥଡ଼େ ପାଇଁ ମୋ ପୁଅର ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ଥିଲା, ଆଉ ପୂଜାରେ ମୁଁ ବସିଥିଲି, ମାଆ ବି ଆମକୁ ହେଲ୍ପ କରୁଥିଲେ। ଆଉ ମୋ ପୁଅକୁ ଦେଖନ୍ତୁ ଅଙ୍ଗୁର ଖାଇ ଖାଇ ବୁଲୁଛି, ପୂଜା ତା'ର ବୁଲୁଛି ସିଏ, ମସ୍ତି କରୁଛି ସିଏ। ତ ଯାହା ବି ହଉ ନନା ଆସିଲା ପରେ ଆମର ପୂଜା ଚାଲିଥିଲା, ଆଳତି ହେଲା। ଆଳତି ହେଲା ପରେ ମୁଁ ସବୁ ଛୁଆଙ୍କୁ ଡାକି ଦେଇଥିଲି ଟିକେ ଆଳତି ନେବା ପାଇଁ, ଆଉ ମୋ ପୁଅକୁ ବି ଟିକେ ଆଳତି ଦେଇ ଦେଇଥିଲି। ଯାହା ହଉ ଭଲରେ ଆମ ପୂଜାଟା ସରିଗଲା। ପୂଜା ସରିଲା ପରେ ମୋ ପୁଅର ଆଉ ତା ଦିଦିର ଚାଲିଲା ମସ୍ତି। ଏଇମାନଙ୍କ ମସ୍ତି ଏମିତି କଣ୍ଟିନ୍ୟୁ ରହୁ ସବୁବେଳେ, ମୋତେ ବହୁତ ଖୁସି ଲାଗେ। ଏମିତି ସମସ୍ତେ ଆସିଲେ ସମସ୍ତେ ମିଶି ମସ୍ତି କଲେ, ଆଉ ସମସ୍ତେ ପଳେଇଲା ବେଳକୁ ମୋ ପୁଅଟା ଏକା ହେଇଯାଉଛି। ଏକା ରହୁଥିବା ଛୁଆମାନେ ଏଇଟା ରିଲେଟ୍ କରିପାରୁଥିବେ, କେହି ଜଣେ ଆସିଲେ ସେମାନଙ୍କୁ କେତେ ଭଲ ଲାଗେ। ଯାହା ହଉ ସେମାନେ ତ ସବୁଦିନ ରହିବେନି, ଏମିତି କିଛି ଦିନ ପାଇଁ ଆସିଛନ୍ତି, ଆମକୁ ଖୁସି ଦେଉଛନ୍ତି। ହଉ ଆଜି ପାଇଁ ରହୁଛୁ, ଟାଟା।